ମାନେ ଉପରେ ଯୋଉ ଭିଡିଓଟା ଦେଖୁଛ ତମାନେ ତ ବହୁତ ଭଲ ଭାବରେ ଜାଣିଥିବ ଆଉ ନ୍ୟୁଜରେ ଏବେ ସବୁଆଡେ ଦେଖୁଥିବ। ତ ଆମର କିଛିଟା ଭାଇ ମାନେ ଆମ ଇଣ୍ଡିଆର ଲୋକମାନେ ନିଜର ଛୁଟିରେ ଯାଇଥିଲେ କାଶ୍ମୀର ବୁଲିବା ପାଇଁ, ଯୋଉଟା କି ଗୋଟେ ବହୁତ ଭଲ ପ୍ଲେସ୍। ସେଠି ସମସ୍ତେ ଛୁଟିରେ ମନାଇବାକୁ ଯାଆନ୍ତି, ବହୁତ ଭଲ ଏନ୍ଜୟ ମଧ୍ୟ କରନ୍ତି। ତ ସେଠି କିଛିଟା ଆତଙ୍କବାଦୀ ଆସିକି ଆମର କେତେଟା ନିରୀହ ଲୋକଙ୍କୁ ଯେତେବେଳେ ପଚରାପଚରି କଲେ ତମେ ହିନ୍ଦୁ ନା ମୁସଲମାନ, ତ ସେଇ ଟାଇମରେ ସେମାନେ ଯେତେବେଳେ କହିଲେ କି ଆମେ ହିନ୍ଦୁ, ତ ସେଇ ଟାଇମରେ ସେମାନେ ଶୁଣିକି ତାଙ୍କୁ ଡାଇରେକ୍ଟ କିଛି ନ ବୁଝି ନ ସୁଝି ଡାଇରେକ୍ଟ ଗୁଳି ମାରିଲେ। ତାଙ୍କ ସ୍ତ୍ରୀ ଆଉ ତାଙ୍କ ପିଲା ଛୁଆଙ୍କ ସାମ୍ନାରେ ତାଙ୍କୁ ଗୋଡେଇ 27 ଜଣଙ୍କୁ ମାରି ଦେଇଛନ୍ତି ଗୁଳି ମାରିକି, ଯୋଉଟା କି ଶୁଣିକି ବହୁତ କଷ୍ଟ ହଉଛି ଯେ ଲୋକଙ୍କର କିଛି ଭୁଲ ନଥାଇକି ବି ସାମାନ୍ୟ ହିନ୍ଦୁ ଧର୍ମରେ ଜନ୍ମ ନେଇଥିବାରୁ ହିନ୍ଦୁ ଧର୍ମକୁ ପାଳନ କରୁଥିବାରୁ ତାଙ୍କ କଥା ଶୁଣିକି ଡାଇରେକ୍ଟ ତାଙ୍କୁ ଗୁଳି ମାରିଛନ୍ତି। ତ ଯୋଉମାନେ ବି ଏମିତି କାମ କରିଛ, ତମାନେ ଯଦି 26 ଜଣଙ୍କୁ ମାରିକି ନିଜକୁ ବହୁତ ବଡ ଆତଙ୍କବାଦୀ ବୋଲି ଭାବୁଛ ନା, ତ ମନେ ରଖିଥା ଆମ ପାଖରେ ବି ଆମ ଆର୍ମି ଭାଇ ମାନେ ଅଛନ୍ତି, ସେମାନେ ବି ଏତେ କମଜୋର ନୁହଁ। ତମରି ଦେଶରେ ପଶିବେ ଆଉ ତମ ମାନଙ୍କୁ ଏତେ ମାରିବେ ଆଉ ଏମିତି ମାରିବେ ମାନେ ସେଇଦିନ ଭୟ କରିବ ହିନ୍ଦୁସ୍ତାନର ହିନ୍ଦୁ ଲୋକଙ୍କ ସହିତ ଲାଗିଲେ କେମିତି ପରିଣାମ ଭୋଗିବାକୁ ପଡେ। ଆଉ ଗୋଟେ କଥା ମନେ ରଖିଥା, ଆମର 26 ଜଣଙ୍କୁ ମାରିକି ତମାନେ ବହୁତ ଖୁସି ହଉଛ ନା, ଆମ ଇଣ୍ଡିଆର ଆର୍ମି ଭାଇ ମାନଙ୍କ ଉପରେ ଆମର ବହୁତ ଭରସା ଆଉ ବହୁତ ବିଶ୍ୱାସ ମଧ୍ୟ ଅଛି। ତମମାନଙ୍କର 2600 ଲୋକଙ୍କୁ ମାରିଦେବେ, ଖାଲି ସେଇଦିନ ଅପେକ୍ଷା କର। ଆମମାନେ କେବେ ବି କାହା ସହିତ ଆଗୁଆ ଲାଗୁନା। ଆଉ ତମମାନେ ଯେହେତୁ ଆମ ହିନ୍ଦୁ ଧର୍ମର ଲୋକମାନଙ୍କୁ ମାରିଦେଇଛ, ତ ଏଥର ଦେଖିବ ହିନ୍ଦୁର ପାୱାର କଣ। ଆଉ ହଁ, ଯୋଉମାନେ ବି ମୋର ଏଇ ଭିଡିଓ ଦେଖୁଛ ନା, ଯେ ସତରେ ତମମାନେ ହିନ୍ଦୁ ଧର୍ମର ପିଲା ହେଇଥିବ, ତମ ଦେହରେ ହିନ୍ଦୁ ଧର୍ମର ରକ୍ତ ଥିବ ନା, ତାହେଲେ ଏଇ ଭିଡିଓ ଟିକେ ସମସ୍ତଙ୍କୁ ସେୟାର କରିବ। ସମସ୍ତେ ଜାଣିବା ଦରକାର ଯେ ଆମ ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଲେ ଆମମାନେ କଣ କରିପାରୁ। ଜୟ ଶ୍ରୀରାମ।